ସବୁବେଳେ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରେ, ଯାହାକି ଆଜି ତ ହେଉଛି ସନ୍ଡେ, ଦେଖିବା ସନ୍ଡେ ସ୍ପେଶାଲ୍ କ'ଣ ହେଉଛି। ନାସ୍ତା ପାଇଁ ତ ମୁଁ କହିଲି, ଯାହାକି ସବୁ ବଡ଼ାବଡ଼ି କରିକି ରଖିଦେଇଥିଲା, ତାକୁ ନାସ୍ତା ପାଇଁ ମୁଁ ଦୋସା ଇଟିଲି ମନେ ସବୁ ଚଟନି ପୂଜା ତଳ ସରିଲା ପ୍ରସାରେ ଭୋଗ ଲଗେଇଛି। ଏବେ ସେ ଦେଖିବା ଆଗକୁ କ'ଣ ହେଉଛି, ତ ଦେଖିବା। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର, ପ୍ରଭୁ ତୁମର ଭାଇ ତ ଆଶୀର୍ବାଦ କର, ପ୍ରଭୁ ସମସ୍ତ ଏମିତି ଭଲ ଭଲ ଦିନ ସମସ୍ୟାର କଟୁ, ଆଉ ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ପୂରଣ କର। ଯାହା ବି ଦୁଃଖ କଷ୍ଟ ଅଛି ପ୍ରଭୁ, ତାକୁ ଟାଳି ଦିଅ, ଦୂରେଇ ଦିଅ, ତୁମର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରିବେ ମୋର ତ ସକାଳ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୁଏ, ପୂଜା ତ ଫାଇନାଲି ସରିଯାଇଛି। ଭଗତ ଇଟିଲି ଆଉ ଚଟଣି, ତେଣୁ ସାଧା ଚଟଣି ଆଉ ଇଟିଲି। ଜୟ ପ୍ରଚଲ ଚାଲ, ସମସ୍ତେ ତ ଖାଇସାରିଲେଣି। ଶାଗ ବାପା ଆମର ଆଣିଛନ୍ତି, ଯାଇକି ମୁଗ ଜାଇ ପଡ଼ିକି ହେବ ସଜନା ଶାଗ ମୁଗ ଜାଇ ତରକାରୀ ନାହିଁ, ସଜନା ଶାଗ ମୁଗ ଜାଇ ଡାଲି ଆଉ ଏଠି ଭାତ ତ ବସେଇ ଦେଇଛି ହେଇଗଲାଣି, ଆଉ ଦେଖିବା କ'ଣ ହେଉଛି। ଆଉ ତମେ ଯେଉଁ ପାଣି ରାପି ସେ ପାଣି ରାପିଲେ କାଟିବେ ନା, ପିଇବେ କି ନାହିଁ, ପିଇବେ କି ନାହିଁ କେଜାଣି। ଚାଲ ଆସ ଖୁଆଇଦେବେ ମା, ଭାତ ଡାଲି ଆଳୁ ଖାଇଦେବ। ମା ଆଗରେ ଭାତ ଶାଗ ଭଜା ଚଲାଇ ଖାଇବା। ବର୍ଷା ପାଗ ହୁଏ, ଗରମ ଗରମ ଦୋସାକୁ ଚଟଣି କ'ଣ ହେଇଛି, ଦୋସା ଆଉ ଗୋଟେ ବସେଇଛି, ଗୋଟେ ବସେଇ ଛୋଟ ଖାଇଦେବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆପଣ ସମସ୍ତେ ସ୍ୱାଗତ କରୁଛି। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଗ ମୋ ଲଭ୍ ଷ୍ଟୋରି ବିଷୟରେ ମୁଁ କହିଥିଲି, ବହୁତ ଭଲ ଲାଇକ୍ ସାଇଥିଲା। ସୋ ଆଜି ଭିଡ଼ିଓରେ ମୁଁ ଏହା ପାଇଁ କହିବା ପାଇଁ ଚାହୁଁଛି କି କାଲି ମିଟୁ ସାନ୍ନାମେ ଯେଉଁ ଭିଡ଼ିଓ ପକାଇଥିଲେ, କି ଯେଉଁ ମାନେ ଗୋଟେ ଯେଉଁ ଆମ ଓଡ଼ିଶାର ଯେଉଁ ଲୋକମାନେ ଗୋଟେ ସ୍ତ୍ରୀ ଲୋକ ଯେଉଁ କହିଥିଲେ, ସୋ ତା ପାଇଁ ବହୁତ ଲୋକ ବହୁତ ଭଲ ସପୋର୍ଟ ଦେଇଛନ୍ତି ତାକୁ ସେ ଭିଡ଼ିଓରେ ମୁଁ ଦେଖିଥିଲି। ଆଣ୍ଡ ଏଇ ଭିଡ଼ିଓ ମୁଁ ଏଇଟା କହିବା ପାଇଁ ଚାହୁଁଛି ଭିଡ଼ିଓରେ କି ଆମ ବାପା ମାମା, ସୋ ମାନେ କହନ୍ତି ନା ସ୍ୱାମୀ ଥିଲେ ପାଖରେ ସ୍ତ୍ରୀର କିଛି ହେବନି ବୋଲିକି। ସୋ ସନ୍ଡେ ବୋଲିକି ଆମେ ସମସ୍ତେ ଶୋଇପଡ଼ିଥିଲୁ, ଆଉ ଶୋଇବା ପରେ ମୁଁ ଯେତେବେଳେ ଉଠିକି ଆସିଲି ତଳେ ସୋଫାରେ ମୁଁ ବସିଥିଲି। ସୋ ଆପଣମାନେ ଦେଖିବେ
टाइम आसिकला लेट हो गला नाश्ता टी लेट हो गला तो तू पिंकी ना पिंकी पूजा कर जानते पाइज कि सो बापा मम्मी को ओस खुआ बापा मम्मी को ओस खुआ मैंने मो बापा इंदे लोक जिते मम्मी जहाँ हो सी खांदी पक कौन है कौन है कौन है मैंने बापा मम्मी मुझे एत बॉन्डिंग थाए कि कहे कथा मुझे आपार जहाँ हुए बापा जो टिके हुए ना बापा टिके आगे अधिक हो सी गोड़ पिंधु लो मुझे जीवन लो जीवन देवा मम्मी कह के हौचम केते हौचम बोलते मम्मी ये हुए सो मम्मी तो रागि भी जाते कहीं मैंने जो दिह खराब है बसि कि ना किसी कथबार्ता हम टे मुंडे टे देखो टे भल लगे बापा जे बापा जे दाज कि दिया हैला हां सो नर्वस लोक टिके हैला से बेस्ट के माने ये करन थे करियती आ से एक खटरा सोई के न होती सोई करन से बिल्कुल से बाहर के सासी घर पर लडी उला को कलसा बुला से सोई ना बेस्ट टिके माने भल लगे सो से बिल्कुल से उठती नहीं आ आपन मन जानना है कि बापा हैदराबाद कासी के हेगलन केते 39 इयर्स से हेगलन वापस हैदराबाद कासी तो 39 इयर्स मो बापा को जदि तुम नहीं चार मिनार छाड़ी आस मो बापा आसीपर कहीं से कौट बुले ना मो बापा ये लोक अफिश अफिश घर को घर को पा मो बापार पा मैंने मो मिटू आ मो बो ये तीन टा को चिन्ह से क्या चिन्ह सो से एत बड़ आसिक मुबी से आम मान गाड़ी करती और से गाड़ी के बहुत ये थाए तब मुँह भी रागि जाए बापा तुम ये कौन कौच बोल कि समस्या आगे दुकान पे आगे आगे भी समस्या पाई जाती सो मो बापा होती मोट मो सुपर हिरो कौन कह को बहुत वर्ड ये अच्छी सो आ विषय आप मम्मी कहे कि मो जिते मो जन्म नी मम्मी मतलब कहते कि मो पूर्व मो मम्मी गोटे झील आ गए पुअटे नष्टे मो जन्म होती से कौन कहते कौची ये भुवनेश्वर से लिंग मंदिर कौ बापा मम्मी की फोन ये टाइम कुंडे सो से मर्च हाँ सो पूजापट कर पाई सो से ये कथाटा मैंने मन आखिर धोए पड़ी आप भिड देखिले सो आशा कर समस्त भल लगे भिड कि कहीं आम बापा मम्मी कौश खुआ दूसरे हूँ कि ना छोट बेला देखी थे जहाँ हो गले सीजे फिल हूँ सो ये आप निश्चित देखिले ये थाए समस्कर भल पाया ମୁଁ ଆଶା କରୁଛି ଠାକୁରଙ୍କୁ ସେ ଜଗନ୍ନାଥ କହିକି ସିଏ ଏମିତି ଏଇ ଦିନେ ରହିଲା କି ସେଇ ଦିନ ମିଳିମିଶିକି ରୁହନ୍ତୁ ଖୁସି ହୋଇ ରୁହନ୍ତୁ ଆପଣ ଦୁଆ କରନ୍ତୁ କିନ୍ତୁ ମୋ ବୋଉ ଦେହ ସବୁ ଭଲ ହୋଇଯାଉ ଏତିକି ରହିଲି ଇଏ ଭିଡ଼ିଓ ଏଠି ଷ୍ଟପ୍ କଲି ସେ ଭିଡ଼ିଓକୁ ଭଲ ଲାଗିଥିବ ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଣି ସବସ୍କ୍ରାଇବ୍ ବି ଭୁଲିବେନି ଆଜ୍ଞା ରହିଲି ଜୟ ଜଗନ୍ନାଥ।